ଶୁଭ ସକାଳ ପିଲାମାନେ, କେମିତି ଅଛ? ନିଶ୍ଚୟ ଭଲରେ ଥିବ। ଆଉ ମୁଁ କହିଥିଲି ବନବାଣୀ ପାଠଟିକୁ ପୂର୍ବରୁ ପଢ଼ିବା ପାଇଁ, ପଢ଼ିଥିବ ନିଶ୍ଚିତ। ତେଣୁ ସେ ପାଠଟିର ପ୍ରଥମ ଅନୁଚ୍ଛେଦଟାକୁ ଆଜି ଆମେ ବୁଝିବା। ତେଣୁ ପ୍ରଥମ ଏଇ ପାଠଟିର ପ୍ରଥମ ଅନୁଚ୍ଛେଦଟିକୁ ଆମେ ଆଜି ବୁଝିବା। ଏଇ ପାଠଟିର ଲେଖକ ହେଉଛନ୍ତି କିଏ? ଉତ୍କଳମଣି ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ। ତେଣୁ ଆମେ ପାଠଟିକୁ, ଅନୁଚ୍ଛେଦଟି ପଢ଼ିବା ପୂର୍ବରୁ ଟିକେ କବିଙ୍କ ବିଷୟରେ ଅବଗତ ହେବା। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ ଟିକେ ଜାଣିବା। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱର ଯେ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଗୁଣ ଥିଲେ ରୂପରେ କି ଅଛି ପ୍ରୟୋଜନ, ରୂପ ଅଟଇ କେବଳ ବାହ୍ୟ ଆବରଣ। ଏହିପରି ଏକ କାଳଜୟୀ ପଙ୍କ୍ତିର ରଚୟିତା ହେଉଛନ୍ତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ 1877 ମସିହାରେ। ମାତା ସ୍ୱର୍ଣ୍ଣମୟୀ ଦେବୀ, ପିତା ଦୈତାରୀ ଦାସ। ମୋ ସତ୍ୟବାଦୀ ବନ ବିଦ୍ୟାଳୟ, ସତ୍ୟବାଦୀ ବନ ବିଦ୍ୟାଳୟ ସେ ପ୍ରତିଷ୍ଠାତା। ସତ୍ୟବାଦୀ ପତ୍ରିକା ଏବଂ ଦୈନିକ ସମ୍ବାଦପତ୍ର ସମାଜର ମଧ୍ୟ ସେ ପ୍ରତିଷ୍ଠାତା। ତାଙ୍କ ରଚିତ ପୁସ୍ତକ ମଧ୍ୟରେ ମନ୍ଦିର ଆତ୍ମକଥା, କାରା କବିତା, ଧର୍ମପଦ, ଗୋମାହାତ୍ମ୍ୟ ଇତ୍ୟାଦି। ଏହିପରି ସୁନ୍ଦର ସୁନ୍ଦର ପୁସ୍ତକ ରଚନା କରି ସେ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ତା ସହିତ ସେ ସମାଜ, ଓଡ଼ିଶାର ଓଡ଼ିଶାର ଓଡ଼ିଶାବାସୀଙ୍କର ଟିକିଏ ଦୁଃଖ ମଧ୍ୟ ସେ ସହିପାରନ୍ତିନି। ଓଡ଼ିଶାକୁ ନିଜର ମା ବୋଲି ସିଏ ଗ୍ରହଣ କରନ୍ତି। ଆଣ୍ଠୁ ଲୁଚା ଧୋତି, ଚାଦର ଖଣ୍ଡିଏ, ବଗଡ଼ା ଭାତରେ ତାଙ୍କର ଜୀବନ। ତେଣୁ ସେଇ ମହାନ ପୁରୁଷ ଉତ୍କଳମଣି ଗୋପବନ୍ଧୁଙ୍କର ଲିଖିତ ଏଇ ବନବାଣୀ ପାଠଟିକୁ ଆମେ ପଢ଼ିବା। ବନବାଣୀ, ବନ, ବଣ, ଜଙ୍ଗଲ, ଅରଣ୍ୟ, ବାଣୀ ହେଉଛି କଥା। ତେଣୁ ଆଚ୍ଛା ପିଲାମାନେ, ତେଣୁ ଆମେ ଗୋପବନ୍ଧୁଙ୍କର ଟିକେ ଫଟୋ ଦେଖିଦେବା ଯେ ସମସ୍ତେ ତ ଦେଖେଇଦେବେ ଜେରକ୍ସ କରିକିରି କିମ୍ବା ଛବି ବହି। ମୁଁ ନିଜେ ଟିକେ ଏଇ ଫଟୋଟିକୁ ଆଙ୍କିଛି, ଟିକେ ଦେଖିଦେବା। ସୁନ୍ଦର ନ ହେଇଥିଲେ ମଧ୍ୟ ଚଳିବ। ଏ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଆଚ୍ଛା, ଆମେ ପାଠଟିକୁ ପଢ଼ିବା ପୂର୍ବରୁ ଆମେ ସେ ବନ ବାଣୀ, ବନ ମୁଁ କହିଲି, ବନ ଅର୍ଥ କ'ଣ? ବଣ, ଜଙ୍ଗଲ, ଅରଣ୍ୟ। ବାଣୀ ହେଉଛି କଥା। ତେଣୁ ବଣର କଥା ଆମେ ପିଲାମାନେ ଟିକେ ଦେଖିବା ଯେ ପୂର୍ବ କାଳରେ ମୁନି ଋଷିମାନେ କୋଉଠି ଶିକ୍ଷାଦାନ କରୁଥିଲେ? ବଣ ଜଙ୍ଗଲରେ ରହି ଶିକ୍ଷାଦାନ କରୁଥିଲେ। କାହିଁକି? ସେଠାକାର ଶାନ୍ତ କମନୀୟ ପରିବେଶ ବଣ ଜଙ୍ଗଲ ବିନା ଅନ୍ୟ କୋଉଠି ସମ୍ଭବ ହେଉନଥିଲା। ତେଣୁ ତମେ ରାମ କୁହ, କୃଷ୍ଣ କୁହ, ଏକଲବ୍ୟ କୁହ, ଲବକୁଶ କୁହ, ଆରୁଣୀ କୁହ, ଅର୍ଜୁନ କୁହ, ସମସ୍ତେ ଶିକ୍ଷାଦାନ ଏଇ ବଣ ଜଙ୍ଗଲରେ ହିଁ କରିଥିଲେ। ତେଣୁ ଆଉ ସେ ମୁନି ଋଷିମାନେ ଗୋଟେ ସୁନ୍ଦର ତରୁ ଛାୟା ତଳେ ବସି ତାଙ୍କ ପାଦ ତଳେ ପିଲାମାନଙ୍କୁ ବସେଇକି ଶିକ୍ଷାଦାନ କରୁଥିଲେ। ତେଣୁ ତମେ ଦେଖିଥିବ, ଏଇ ପୂର୍ବରୁ ଆମର ଟେଲିଭିଜନ ମାଧ୍ୟମରେ ମହାଭାରତ, ରାମାୟଣ କଥା ଦେଖିଥିବ, ରାମାୟଣ ମହାଭାରତ ଦେଖିଥିବ। ତମେ ଥରେ ଚିନ୍ତା କର, ଯଦି ରାମାୟଣ ମହାଭାରତ ବିଷୟରେ ବଣ ଜଙ୍ଗଲର ଦୃଶ୍ୟ ନ ଆସିଥାନ୍ତା, ତାହେଲେ ଏଇଭଳି ମହାନ ମହାକାବ୍ୟ ଗୁଡ଼ିକ ପୂର୍ଣ୍ଣତା ପ୍ରକାଶ ପାଇଥାନ୍ତା କି? ତେଣୁ ବଣର ମହତ୍ଵ, ବଣର କଥା ଆମେ ଏଇ ପାଠଟିରୁ ଆଜି ବହୁତ ସୁନ୍ଦର ଭାବରେ ପାଠଟିକୁ ପଢ଼ିବା। ଦେଖିବା ଏଇ ପାଠରେ କ'ଣ ଅଛି। ବହୁତ ସୁନ୍ଦର ପାଠଟି। ତେଣୁ ଆଜି ବୁଝିବା ଅରଣ୍ୟ। ଅରଣ୍ୟ ହେଉଛି କ'ଣ କହିଲି? ଅରଣ୍ୟ ପ୍ରତି ଶବ୍ଦ ବଣ, ଜଙ୍ଗଲ। ତେଣୁ ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ଭାରତର ସଭ୍ୟତା ହେଉଛି, ଅରଣ୍ୟ ହେଉଛି ଗୋଟେ ମୂଳପିଣ୍ଡ। ମାନେ ଅରଣ୍ୟ ନଥିଲେ ଆମେ କିଛି ଚିନ୍ତା କରିପାରନ୍ତେ ନାହିଁ। ତେଣୁ ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ କ'ଣ? ବିଦେଶ, ଆମେରିକା। ତେଣୁ ବିଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ସେ ଲାଳିତ ପାଳିତ ହୁଅନ୍ତୁ ନା କିନ୍ତୁ ତାଙ୍କର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ତେଣୁ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଆମେ ବର୍ତ୍ତମାନ ପାଶ୍ଚାତ୍ୟ ଅଭିମୁଖୀ ଯାଉଛେ। ଆମେ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ, ଆମ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବାହନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ତେଣୁ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଇଥାଉ ନା କାହିଁକି, ଆବାହନ ମାନେ କ'ଣ? ଚିର ପ୍ରଚଳିତ, ଚିର ପ୍ରଚଳିତ ଭାବରେ ଆବାହନ ମାନେ କାଳରୁ, ମାନେ ଗୋଟେ ଚିରାଚରିତ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ତାଙ୍କର ଆପଣାର ସାଧନା ଆଉ ସିଦ୍ଧି, ସେଇଠି ସେ ସାଧନା ପାଇଛନ୍ତି, ସିଦ୍ଧି ଲାଭ କରୁଛନ୍ତି, ସ୍ଥାନ ରୂପେ ନିରୂପଣ କରିଥିଲେ, ବାଛିଥିଲେ। ସାଧନାର ଏବଂ ସିଦ୍ଧିର ସ୍ଥାନ ରୂପେ ସେ ବାଛିଥିଲେ କାହାକୁ? ଜଙ୍ଗଲକୁ। ତେଣୁ ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳେ, ପୂର୍ବ କାଳରେ, ପ୍ରାଚୀନ ପ୍ରାଚୀନ ପୂର୍ବ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟପି ଏବେ ମଧ୍ୟ ଯାହା ଭାରତୀୟ ସଭ୍ୟତାର ମୂଳଭିତ୍ତି ରୂପେ ଏବେ ମଧ୍ୟ ସେଇଟା ଆମର ଭାରତୀୟ ସଭ୍ୟତାର ମୂଳଭିତ୍ତି ମାନେ ମୂଳଦୁଆ, ମୂଳଦୁଆ ରୂପେ ବିଦ୍ୟମାନ ମାନେ ରହିଛି। ଏବେ ମଧ୍ୟ ସେ ମୂଳଦୁଆ ରହିଛି। ସେ ସମସ୍ତ ଆବିର୍ଭାବ, ସେ ସମସ୍ତ ଆବିର୍ଭାବ, ଆବିର୍ଭାବ ମାନେ କ'ଣ? ପ୍ରକାଶ। ଆବିର୍ଭାବ, ପ୍ରକାଶ, ଆବିର୍ଭାବ ବନ ପ୍ରଦେଶରେ ହେଇଥିଲା। ସେ ସମସ୍ତର ଆବିର୍ଭାବ କୋଉଠି ହେଇଥିଲା? ବଣ ପ୍ରଦେଶରେ। ବନ ପ୍ରଦେଶରେ ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟପି, ଅଦ୍ୟପି ମାନେ ଏବେ ମଧ୍ୟ ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ହେଲା। ଏବେ ମଧ୍ୟ ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ ହେଲା। କିଏ? ଋଷିମାନେ, ଋଷିମୁନିମାନଙ୍କୁ, ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ମଧ୍ୟ ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ। ଅରଣ୍ୟ ହେଉଛି ସେମାନଙ୍କର ଅବସ୍ଥିତି। ଅଧିଷ୍ଠାନ କ'ଣ? ଅବସ୍ଥିତି ଏବଂ ସାଧନାର ପୀଠ ଥିଲା। ଅରଣ୍ୟ ହିଁ ସେମାନଙ୍କର ସାଧନାର ପୀଠ ଥିଲା। ତେଣୁ ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କର ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ତେଣୁ ବାଲ୍ୟାବସ୍ଥା, ବାଲ୍ୟ ମାନେ କ'ଣ? ପିଲା ବେଳରୁ ଭାରତର ସନ୍ତାନମାନେ ଏହି ଋଷିମାନଙ୍କର ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ବହିରେ ଆମେ ଦେଖିବା ଋଷିମାନଙ୍କ ଚରଣ, ଏଇ ଆର୍ଯ୍ୟ ଋଷିମାନେ ଚରଣ ତଳେ ବସି ଶିକ୍ଷା ଲାଭ କରୁଛନ୍ତି। ମୁଁ ଗୋଟେ ଚିତ୍ରଟେ କରିଛି, ଦେଖେଇ ଦଉଛି ତୁମମାନଙ୍କୁ। ଇଏ ହେଉଛନ୍ତି ଆର୍ଯ୍ୟ ଋଷି, ପିଲାମାନେ ଶିକ୍ଷା ଲାଭ କରୁଛନ୍ତି। ବଣ ଜଙ୍ଗଲର ଟିକେ ଚିତ୍ର ମୁଁ ଦେଇଛି, ଦେଖିବା। ତେଣୁ ଏଇଭଳି ଭାବରେ ସେମାନେ ପୂର୍ବ କାଳରେ ହେଲା ଶିକ୍ଷା ଲାଭ କରୁଥିଲେ। ଏମନ୍ତ କି ରାଜା ମହାରାଜା ମାନେ ଜୀବନର ଶେଷ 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 ଦଶାରେ, ଶେଷ ସମୟରେ ହେଲା, ଜୀବନର ଶେଷ ସମୟରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି, ରାଜ୍ୟ ଧନ ସମସ୍ତକୁ ଛାଡ଼ିକିରି ହେଲା ପରିତ୍ୟାଗ କରି ମୁନିବନ ତରୁଛାୟାରେ, ମୁନି ଋଷିମାନଙ୍କର ତରୁଛାୟାରେ ହେଲା, ତରୁଛାୟାରେ ମାନେ ଗଛର ଛାଇ ତଳେ ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମନେ ବା ଜୀବନକୁ ଧନ୍ୟ ମଣୁଥିଲେ। ଆଚ୍ଛା ପିଲାମାନେ, ଆଜି ଆମେ ଏତିକି ପଢ଼ିଲେ। ଆ ଭିତରେ ଯେଉଁ କହିଥିବା କଠିନ ଶବ୍ଦ ଗୁଡ଼ିକୁ ତୁମେ ନୋଟ୍ କରିନେବ ଦୁଇଥର ଦେଖିକିରି। ଯଦି ଏକାଥରେ ବୁଝିବ, ଦୁଇଥର ନୋଟ୍ କରିଦେବ। ପୁଣି ଦେଖାହେବ ଆର ଆର ଭିଡ଼ିଓରେ।